ବିଜିଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଛି, ତେବେ ଚିଲିକା ମଝିରେ ଡଙ୍ଗା ଅଟକି ରହିଥିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ 12:30ଟାରୁ ଡଙ୍ଗାଟି ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାରେ ଲୋକେ ଫସି ରହିଥିବା ବେଳେ ଏକ ମାଛ ଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ସେହି ଡଙ୍ଗା ଯେଉଁ ଡଙ୍ଗାଟି ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକି ରହିଥିଲା। ଏ ହେଉଛି ଯାତ୍ରୀବାହୀ ଡଙ୍ଗା ଏବଂ ଏଥିରେ 50ରୁ ଅଧିକ ଯାତ୍ରୀ ଫସିଥିଲେ ଏବଂ ଦିନ 12:30ଟାରୁ ଡଙ୍ଗାରେ ଫସି ରହିଥିଲେ ଏହି ଯାତ୍ରୀମାନେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି ସମସ୍ତ ଯାତ୍ରୀଙ୍କୁ ଏବଂ ଅନ୍ୟ ଏକ ଡଙ୍ଗା ଉଦ୍ଧାର କରିଛି। ଏଥିରେ ଅନେକ ବାଇକ୍ ମଧ୍ୟ ଲଦାଯାଇଛି ଏବଂ ପାଖାପାଖି ଯଦି କହିବା ପ୍ରାୟ 15ରୁ 20ଟି ବାଇକ୍ ରହିଛି ଏବଂ ଯାତ୍ରୀମାନଙ୍କୁ ଅଣାଯାଉଥିଲା। ପାଖାପାଖି 50 ଯାତ୍ରୀ କଥା କୁହାଯାଉଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି ଅନ୍ୟ ଏକ ଡଙ୍ଗା। ଏ ହେଉଛି ତାର, ଆପଣ ଦେଖିପାରୁଛନ୍ତି News18 ଓଡ଼ିଆ ମାଧ୍ୟମରେ ସୁପର ଏକ୍ସକ୍ଲୁସିଭ ଚିତ୍ର। ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଥିଲା ଯାତ୍ରୀବାହୀ ଡଙ୍ଗା। ପୂର୍ବରୁ ମଧ୍ୟ ଏଭଳି ଏକ ଅଘଟଣ ଘଟିଥିଲା ସେହି ଚିଲିକା ପାଖରେ ଏବଂ ଏ ଅଘଟଣ ସାମ୍ନାକୁ ଆସିଥିଲା ଏବଂ ଏଥିରେ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଏବଂ ପରବର୍ତ୍ତୀ ସମୟରେ କଟକଣା ମଧ୍ୟ ଜାରି ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ଆମେ ଦେଖିବା ପାଇଁ ଚାହିଁବୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ସାତପଡ଼ା ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା ଏବଂ ମହିଷା ବ୍ରହ୍ମପୁର ଯାତ୍ରୀବାହୀ ଡଙ୍ଗା ଅଟକିଲା ଏବଂ ଚିଲିକା ମଝିରେ ଡଙ୍ଗା ଅଟକି ରହିବାରୁ 50ରୁ ଅଧିକ ଯାତ୍ରୀ ଫସି ରହିଥିଲେ। ଦିନ ପ୍ରାୟ 12:30ର ଘଟଣା ଏବଂ ଚିଲିକା ମଝିରେ ଡଙ୍ଗାଟି ଅଟକି ରହିଥିଲା। ଡଙ୍ଗାରେ ଲୋକେ ଫସି ରହିଥିବା ବେଳେ ଏକ ମାଛ ଧରା ଡଙ୍ଗା ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀ କୃଷ୍ଣପ୍ରସାଦରୁ ସାତପଡ଼ାକୁ ଯାତ୍ରା କରିଥିଲେ। ଏନେଇ ପ୍ରଶାସନକୁ ଜଣାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ପ୍ରଶାସନକୁ ତୁରନ୍ତ ଖବର ଦିଆଯାଇଥିଲା ଯାହା ଅଭିଯୋଗ ରହିଛି, କିନ୍ତୁ ପ୍ରଶାସନ ସେଭଳି କୌଣସି ପଦକ୍ଷେପ ନେଇନି। ଯଦି କୌଣସି ସେଭଳି ଅଘଟଣ ହୋଇଥାନ୍ତା ଏଥିପାଇଁ କିଏ ଦାୟୀ ରହିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ପ୍ରଶାସନ ତୁରନ୍ତ ସେଭଳି କୌଣସି ପଦକ୍ଷେପ ନେଲାନି।